ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସିଂହଦ୍ୱାର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ଗୋଟିଏ କୀର୍ତ୍ତନ ମଣ୍ଡଳୀ। ବିବିଧ ପ୍ରକାର ଗ୍ରାମାଞ୍ଚଳରୁ ଅନେକ ସମୟରେ କୀର୍ତ୍ତନ ମଣ୍ଡଳୀମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, କାରଣ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଆମର ବିବିଧ ସ୍ଥାନରୁ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ ଜଗନ୍ନାଥ ମନ୍ଦିରକୁ ସବୁ କୀର୍ତ୍ତନ ଦଳ ଆସିଥାନ୍ତି ବିଭିନ୍ନ ସମୟରେ। ଏବଂ ଏହି ପବିତ୍ର ସିଂହଦ୍ୱାରରେ ଭକ୍ତିପୂତ ଭାବରେ କୀର୍ତ୍ତନ କରିବା ସହିତ ଅନେକ କୀର୍ତ୍ତନ ଦଳ ମଧ୍ୟ ଶ୍ରୀମନ୍ଦିର ଭିତରେ ପାଟ ଅଗଣାରେ ମଧ୍ୟ କୀର୍ତ୍ତନ କରିଥାନ୍ତି, କାରଣ ଜଗନ୍ନାଥ ମହାପ୍ରଭୁ ନାମ କୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ କୁହାଯାଇଛି। ନାମ କୀର୍ତ୍ତନ ଯେଉଁ ସ୍ଥାନରେ କରାଯାଏ, ସର୍ବ ପାପ ପ୍ରଣାଶନମ, ସର୍ବ ପାପ ଦୂରୀଭୂତ ହୁଏ। ସେଥିପାଇଁ କୁହାଯାଇଛି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରି ପାରେ ପାପ ତେତେ। କୃଷ୍ଣ ନାମରେ ଯେତିକି ପାପ କ୍ଷୟ ହୁଏ, ପାପି କେବେ ହେଲେ ସେତିକି ପାପ କରିପାରେ ନାହିଁ। ତେଣୁ ପ୍ରସିଦ୍ଧ ସିଂହଦ୍ୱାର, ଆପଣ ଭକ୍ତିରେ ଆସନ୍ତୁ, ଅଭକ୍ତିରେ ଆସନ୍ତୁ, ସିଂହଦ୍ୱାର ଯେହେତୁ ଧର୍ମଦ୍ୱାର, ସେ ଧର୍ମଦ୍ୱାରରେ ପହଞ୍ଚିବା ମାନେ ସେ ସ୍ଥାନରେ ଗୋଟେ ସ୍ୱତନ୍ତ୍ର ଶକ୍ତି ଅଛି। ସିଂହଦ୍ୱାରରେ ପହଞ୍ଚିଗଲେ ମନୁଷ୍ୟ ଯେ କେହି ବ୍ୟକ୍ତି ତାର ଯେତେ ଚିନ୍ତାଶୀଳ ଥିଲେ ମଧ୍ୟ ହଠାତ୍ ସେ ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଏ, ଚିନ୍ତା ଦୂରୀଭୂତ ହୋଇଯାଏ। ସେଥିପାଇଁ ପୂର୍ଣ୍ଣଦ୍ୱାର ସିଂହଦ୍ୱାରକୁ କୁହାଯାଇଛି। ସେଇ ପବିତ୍ର ସିଂହଦ୍ୱାରରେ ଓଡ଼ିଶାର କେଉଁ ଗ୍ରାମାଞ୍ଚଳରୁ ଏ ଯେଉଁ କୀର୍ତ୍ତନ ଦଳ ଏମାନେ ଆସି ମହାପ୍ରଭୁଙ୍କର ସିଂହଦ୍ୱାର କୀର୍ତ୍ତନ କରୁଛନ୍ତି, ସମସ୍ତଙ୍କର ଗୋଟେ ଆସ୍ଥା ବିଶ୍ୱାସ ଅଛି, ମହାପ୍ରଭୁଙ୍କ ଦ୍ୱାରରେ କୀର୍ତ୍ତନ କଲେ ଅକ୍ଷୟ ପୁଣ୍ୟ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ରସ ବୈଶହ, ରସପ୍ରିୟ ମାଧବ। ତେଣୁ ଏ କୀର୍ତ୍ତନ ମଧ୍ୟ ଏକ ପ୍ରକାର ହେଉଛନ୍ତି ରସ, ମାଧୁର୍ଯ୍ୟ ରସ ବୋଲି କୁହାଯାଏ।